ନମସ୍କାର। ଏବେ ତ ଆମ୍ବ ସରି ସରି ଆସିଲାଣି। ମୁଁ ଆମ୍ବର ତ ବିଭିନ୍ନ ପ୍ରକାର ରେସିପି ପକାଇଥିଲି, ଆପଣମାନେ ନିଶ୍ଚିତ ଦେଖିଥିବେ। ଚାଲନ୍ତୁ, ଆଜି ଆମ୍ବ ପାଉରୁଟିର କେକ୍ ବନେଇବା। କେକ୍ ଟିକେ ଲାଷ୍ଟ ଯାଏଁ ଦେଖିବେ, କିନ୍ତୁ ୟାକୁ ନିଶ୍ଚିନ୍ତ ସେୟାର କରିବେ। ଚାଲନ୍ତୁ, କେକ୍ର ଲେୟାର ତିଆରି କରିବା ପାଇଁ କୋକୋନଟ୍ର ଗୋଟେ ସିରମ୍ ବନେଇବା। କରେଇରେ କ୍ଷୀର ନ ଲାଗିବା ପାଇଁ ଟିକେ ପାଣି ଦେଇଦେବା। ପାଣି ଯେମିତି ତାତିଯିବ, ଗ୍ଲାସ୍ ଖଣ୍ଡେ କ୍ଷୀର ଦେଇଦେବା। ଗୋଟେ ବଡ଼ ଚାମଚରେ 2 ଚାମଚ ଅମୁଲ ପକାଇକି ଭଲ ଭାବରେ ଗୋଳେଇଦେବା, ଯେମିତି ବିଣ୍ଡା ନ ହେବ। ଅମୁଲ ବି ନଦେଲେ ଚଳିବ। ସେ ଯେମିତି ଟିକେ ଫୁଟି ଆସିବ, ନଡ଼ିଆ କୋରାରୁ ଗିନାଏ ଦେଇଦେବା। ସେ ବହଳିଆ ହେବା ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରରେ ଥଣ୍ଡା ପାଣି ଦେଇ ଗୋଳେଇକି ସେଥିରେ ଦେଇଦେବା। ମନେ ରଖିବେ, ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ କର୍ଣ୍ଣଫ୍ଲାୱାର ବିଣ୍ଡା ହେଇଯିବ। ତାକୁ ଭଲ ଭାବରେ ଗୋଳେଇବେ। ସେ ଯେମିତି ଫୁଟିଯିବ, ସ୍ୱାଦ ଅନୁସାରେ ଚିନି ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବା। ସେ ଯେମିତି ଟିକେ ବହଳିଆ ହେଇଯିବ, ଆପଣ ଯେତିକି ଥିକନେସ୍ ରଖିବେ ସେତିକି ଯେମିତି ବହଳିଆ ହେଇଯିବ, ଗ୍ୟାସ୍ ବନ୍ଦ କରି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପାଞ୍ଚ ଛଅଟା ଖଣ୍ଡେ ଦେଶୀ ଆମ୍ବ ନେଇଛି। ତାକୁ ଚୋପା ଛଡ଼େଇ ଚୁପୁଡ଼ିକି ରସ ବାହାର କରିଦେବା। ଏଇଭଳି ସବୁ ଆମ୍ବରୁ ରସ ବାହାର କରିଦେବା। ଦେଖନ୍ତୁ, ଆମ୍ବ ରସ କେତେ ଖଦଡ଼ା ଦେଖାଯାଉଛି। ସେଥିପାଇଁ ଗ୍ରାଇଣ୍ଡରରେ ପୂରେଇ ତାକୁ ପ୍ଲେନ୍ କିନି ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଜାଗାକୁ ଅଜାଡ଼ି ଦେବା। ଗ୍ରାଇଣ୍ଡର ଧୋଇ ଟିକେ ପାଣି ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଯେଉଁ ସିରମ୍ ତିଆରି କରିଥିଲେ, ସେଥିରୁ ଆମେ ଚକୋଲେଟ୍ କଲର୍ କରିବା ପାଇଁ ଦୁଇ ଭାଗ ସମାନ ସମାନ କିନି କରିଦେବା। ଗୋଟେ ଭାଗରେ 2 ଚାମଚ ଖଣ୍ଡେ କୋକୋ ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ସେଥିରେ ବିଣ୍ଡା ନ ରହିବ। ଦେଖନ୍ତୁ, ଏଇଭଳି ଆମର କେଡ଼େ ସୁନ୍ଦର କଲର୍ ହେଇଯାଇଛି। ଚାଲନ୍ତୁ, ଏବେ କେକ୍ ତିଆରି କରିବା। ଆପଣ ଯେଉଁଥିରେ କେକ୍ ତିଆରି କରିବେ, ତାକୁ ଭଲ ଭାବେ ତେଲ ମାରିଦେବେ। ମୁଁ ଏ ବାଉଲରେ ତିଆରି କରିବି, ସେଥିପାଇଁ ତେଲ ମାରିଦେଇଛି। ଏଥିରେ ତଳେ 2 ଚାମଚ ଖଣ୍ଡେ ଆମ୍ବ ରସ ଦେଇକି ଚାରିଆଡ଼େ ଖେଳେଇଦେବା। ଆମ୍ବ ରସ ଦେଲେ କ'ଣ ହେବ? କେକ୍ ତ ବାହାରିବାକୁ ସୁବିଧା ହେବ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆମ୍ବ ରସ ଖେଳେଇ ସାରିଲା ପରେ, ଯେହେତୁ ଆମେ ପାଉରୁଟିରେ କେକ୍ ତିଆରି କରିବା, ପାଉରୁଟିକି ଆମ୍ବ ରସରେ ବୁଡ଼େଇ ଦେବା। ତାକୁ ଚାରିଆଡ଼େ ଦେଇଦେବା। କଡ଼ ଯେଉଁ ଫାଙ୍କା ରହିବ, ପାଉରୁଟିକି ଭାଙ୍ଗିକି ଆମ୍ବ ରସରେ ବୁଡ଼େଇ ସେଥିରେ ଦେଇଦେବା। ଦେଖନ୍ତୁ, ପାଉରୁଟି ତ ଏବେ ଚାରିଆଡ଼େ ସେଟ୍ ହେଇଗଲାଣି। କରିଥିବା ଚକୋଲେଟ୍ ସିରମ୍କୁ ତାପରେ ଦେଇ ଚାରିଆଡ଼େ ସମାନ ଭାବରେ ଖେଳେଇ ଦେବା। ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଇ ବିସ୍କୁଟ୍ ଭାଙ୍ଗିକି ପକାଇଛି। ଆପଣଙ୍କୁ ଯେଉଁ ବିସ୍କୁଟ୍ ପସନ୍ଦ ଲାଗିବ, ତାକୁ ଭାଙ୍ଗିକି ପକାଇଦେବେ। ପାଉରୁଟିକି ଗୁଣ୍ଡା କରି ତା ଉପରେ ଦେଇଦେବା। ବଳିଥିବା ଆମ୍ବ ରସକୁ ତା ଉପରେ ଦେଇଦେବା। ଦେଖିବେ, କାଟିଲା ବେଳକୁ ବିଭିନ୍ନ କଲର୍ର ବାହାରିବ। ଆଉ ନଡ଼ିଆର ସିରମ୍ ଯେଉଁ ବନେଇଥିଲେ, ତାପରେ ଭଲ ଭାବରେ କୋଟିଂ କରିଦେବା। ଦେଖନ୍ତୁ, ଏବେ ତ ସବୁ ରସ ଆମେ ଦେଇ ସାରିଲେଣି। ତାପରେ କାଜୁ ଆଲମଣ୍ଡକୁ କାଟିକି ତାପରେ ଚାରିଆଡ଼େ ପକାଇଦେବା। ନଡ଼ିଆ କୋରାରୁ ଟିକେ ତାପରେ ଛିଞ୍ଚିଦେବା। ଜିନିଷର କଥା, ଭଲ ଭାବରେ କଭର୍ ଦେଇଦେବେ। ଥଣ୍ଡା ହେବା ପାଇଁ ଫ୍ରିଜରେ 7-8 ଘଣ୍ଟା ପାଇଁ ଛାଡ଼ିଦେବେ, ଯେମିତି ପୁରାପୁରି ସେଟ୍ ହେଇଯିବ। ଦେଖନ୍ତୁ, ଆମ କେକ୍ ତ ଏବେ ସେଟ୍ ହେଇଗଲାଣି। ଚାଲନ୍ତୁ କାଟିବା। ଦେଖନ୍ତୁ, କେଡ଼େ ସୁନ୍ଦର ଲେୟାର ହେଇଛି, କେଡ଼େ ସୁନ୍ଦର ବି ଦେଖାଯାଉଛି। ଆପଣ ଜନ୍ମଦିନ କି ଯେଉଁଥିରେ କରନ୍ତୁ, ବଢ଼ିଆ ଲାଗିବ, କି ସେମିତି କରିବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଖାଆନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ମୋ ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ରେସିପିକି ଲାଇକ୍ କରନ୍ତୁ। ବାଏ।